44ତମ ସାରଳା ପୁରସ୍କାରର ସାହିତ୍ୟ ବିଭାଗରେ ପ୍ରାଥମିକ ପର୍ଯ୍ୟାୟର ପୁସ୍ତକ ଚୟନ କମିଟିର ମୁଁ ଜଣେ ସଦସ୍ୟ ଥିଲି। ତେବେ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ବିଭିନ୍ନ ପୁସ୍ତକ ପଢ଼ିବା ଏବଂ ସାରଳା ପୁରସ୍କାର ପାଇଁ ବହିମାନଙ୍କୁ ବାଛିବା ନିହାତି ଅଲଗା କଥା। ଯେତେବେଳେ ବହି ସବୁ ପଢ଼ୁଥିଲି ସେ ଭିତରୁ ଭଲ ବହିଟିଏ ଖୋଜିବା ବେଳକୁ ସବୁ ବହି ହିଁ ଭଲ ଲାଗୁଥିଲେ, ଆଉ ସବୁ ବହି ଭିତରେ କିଏ ମାନେ କେଉଁ ବହିଟି ପାଇବ କେଉଁ ବହିଟି ପାଇବନି ଏ ବିଚାର ଆମ ଭିତରେ ନଥିଲା। କିନ୍ତୁ ଭଲ ବହି ଖୋଜିବାର ଚେଷ୍ଟାଟା ଏମିତି ଚାଲିଥିଲା ଯେ ବେଳେବେଳେ ଗୋଟିଏ ବହିକୁ ଦୁଇଥର ତିନିଥର ବି ପଢ଼ିବାକୁ ପଡ଼ିଥିଲା। ପୁରସ୍କାର ବଡ଼ କଥା ନୁହେଁ, ପୁରସ୍କାରର ଯେଉଁ ସୃଜନଶୀଳତା ଦିଗଟିକୁ ଦେଖାଯାଉଛି ତାହା ହେଉଛି ବଡ଼ କଥା। ଏବଂ ସାରଳା ପୁରସ୍କାର ମୋତେ ଏଇଥିପାଇଁ ସବୁଠାରୁ ବେଶୀ ପ୍ରଭାବିତ କଲା ଚୟନ କମିଟିରେ, ଯେ କେତେବେଳେ ମଧ୍ୟ ଆମକୁ କୌଣସି ଦିଗରେ ସୂଚନା ଅନ୍ୟମାନଙ୍କ ନିକଟରେ ଦିଆଗଲା ନାହିଁ ଏବଂ ଆମର ନାମ ଗୋପନ ରଖାଯିବା ଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତାର ସହିତ ଓ ନିରପେକ୍ଷ ଭାବରେ ପୁସ୍ତକ ଚୟନ କାର୍ଯ୍ୟ କରିପାରିଲୁ। ଅନ୍ୟ ଦିଗରେ ଯଥେଷ୍ଟ ସମୟ ଦିଆଯାଇଥିବାରୁ ଏହି ଚୟନ ପ୍ରକ୍ରିୟା ଆମ ପାଇଁ ସହଜ ଓ ସୁବିଧା ମଧ୍ୟ ହେଲା, ବାରମ୍ବାର ଚର୍ଚ୍ଚା କରିବାର ସୁଯୋଗ ଦେଲା। ଯେଉଁ ପୁସ୍ତକଟି ଜମ୍ବୁଲୋକଟି ଏ ବର୍ଷ ପାଇଛି ସେ ପୁସ୍ତକ ସତରେ ଏକ କ୍ଲାସିକ୍ ସୃଷ୍ଟି, ଏବଂ ଏଭଳି ସୃଷ୍ଟି ଆମ ସମସ୍ତଙ୍କ ପାଇଁ, ସମସ୍ତ ଓଡ଼ିଆଙ୍କ ପାଇଁ ଏକ ପଠନୀୟ ପୁସ୍ତକ ବୋଲି କୁହାଯିବ। ଭୀମପୃଷ୍ଟିଙ୍କର କଥନ ଭଙ୍ଗୀ ନିହାତି ପରିପକ୍ୱ, ସେ ଭିତରେ କାହାଣୀ ନିର୍ବାଚନ ବା ଗୋଟିଏ ଘଟଣା ଗୋଟିଏ ବିଷୟ ଚୟନ କରିବାର ତରିକା ମଧ୍ୟ ତାଙ୍କର ନିହାତି ନିଆରା। ଏଇ ନିଆରାପଣ ଏବଂ କଥନ ଭଙ୍ଗୀ ତାଙ୍କର ଉପନ୍ୟାସ ଜମ୍ବୁଲୋକକୁ ସବୁବେଳେ କ୍ଲାସିକ୍ କରିପାରିବ ଏବଂ ପାଠକଙ୍କର ପ୍ରିୟ କରିପାରିବ। ସାରଳା ପୁରସ୍କାର ଚଳିତ ବର୍ଷ ସେ ପାଉଥିବାରୁ ଏବଂ ଏହି ପର୍ଯ୍ୟାୟରେ ମୁଁ ଚୟନ କମିଟିର ଏକ ସଦସ୍ୟ ଥିବାରୁ ମୁଁ ନିଜକୁ କୃତଜ୍ଞ ମନେ କରୁଛି ଏବଂ ତାଙ୍କୁ କୃତଜ୍ଞତା ଜଣାଉଛି। ସର୍ବୋପରି ଜମ୍ବୁଲୋକ ଓଡ଼ିଆ ସାହିତ୍ୟ ପାଇଁ ଏକ ଅମୂଲ୍ୟ ସୃଷ୍ଟି, ସାରଳା ପୁରସ୍କାର ଯେମିତି ସମଗ୍ର ଓଡ଼ିଆ ସାହିତ୍ୟର ଏକ ସମୃଦ୍ଧ ପୁରସ୍କାର ଏବଂ ଗୌରବୋଜ୍ଜଳ ଅଧ୍ୟାୟ, ଠିକ୍ ସେମିତି ଜମ୍ବୁଲୋକ ମଧ୍ୟ ଓଡ଼ିଆ ସାହିତ୍ୟର ଏକ କ୍ଲାସିକ୍ ସୃଷ୍ଟି, ସମସ୍ତଙ୍କର ପ୍ରିୟ ହେବ ଏହି ଆଶା କରୁଛି। ଧନ୍ୟବାଦ।